ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ, ଏ ଦିବ୍ୟ, ପାବନ, ସୁନ୍ଦର ଆଉ ସାତ୍ତ୍ୱିକ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆଲୋଚନା ଥିଲା ବେଶ ରସାଳ। ଗତ ଅଧ୍ୟାୟର ଆଲୋଚନା କିଛି ସମୟ ପାଇଁ ଆପଣଙ୍କୁ ସ୍ତବ୍ଧ କରିଦେଇଥିବ। ସତରେ କ'ଣ ଆମ ପୂର୍ବପୁରୁଷ ଏତେ ପ୍ରାଜ୍ଞ ଥିଲେ, ଯେଉଁମାନେ ଜାଣିଥିଲେ ଆମେ ପଶୁପ୍ରୀତି କାହିଁକି ରଖିବା, ପଶୁପାଳନ କାହିଁକି କରିବା, ଆମେ ବୃଷଭକୁ କ'ଣ ପାଇଁ ପୂଜା କରିବା, ଇତ୍ୟାଦି ଇତ୍ୟାଦି, ଏବଂ ଶିବଙ୍କ ସହିତ ବୃଷଭ ରହିବାର ବୈଜ୍ଞାନିକ କାରଣ ମଧ୍ୟ, କିଭଳି ଭାବରେ ବୃଷଭ ଭଳି ଜନ୍ତୁ ପ୍ରଚୁର ଅମ୍ଳଜାନ ଉତ୍ପାଦନ କରିପାରେ, ଏ ବିଷୟରେ ଚମତ୍କାର ବୈଜ୍ଞାନିକ ତଥ୍ୟ ରଖିଥିଲେ ବିଜ୍ଞାନୀ ଗୁରୁ। ଆଜି ମଧ୍ୟ ଆଲୋଚନାକୁ ଆଉ ଟିକେ ବିଜ୍ଞାନମୟ କରିବାକୁ, ଆଉ ଟିକେ ସଂସ୍କୃତି ସମୃଦ୍ଧ କରିବା ପାଇଁ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ତରୁଣ ଗୁରୁ, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ। ଜୟ ଗୁରୁଦେବ। ଗୁରୁଜୀ, ଗତ ଅଧ୍ୟାୟରେ ଆଲୋଚନା ଶୁଣିଲା ପରେ ଟିକିଏ ବି ହଲଚଲ ହେବାକୁ ଇଚ୍ଛା ହେଉନଥିଲା ଏବଂ ଇଚ୍ଛା ହେଉଥିଲା ଆପଣ ଆଉ କିଛି କଥା କୁହନ୍ତୁ। ଆପଣ ଅଟକିଥିଲେ ବୃଷଭର ଅମ୍ଳଜାନ ପ୍ରଦାନ କରିବାର କ୍ଷମତା ନିକଟରେ। ଠିକ୍ ସେମିତି ଆଉ କେଉଁ କେଉଁ ପଶୁଙ୍କର ଆଉ କ'ଣ କ'ଣ ମହତ୍ ଗୁଣ ରହିଛି ଏବଂ ସେ ଗୁଣ ସହିତ ବିଜ୍ଞାନ ବି ଯୋଡ଼ି ହେଇକି ଅଛି? ଆମେ ଯାହା ଚର୍ଚ୍ଚା କରୁଛେ, ସାଧାରଣ ଭାବରେ ଆମେ ଯେତେବେଳେ ଜୀବଜନ୍ତୁଙ୍କର ବିଭାଗୀକରଣ କରୁଛେ, ସେତେବେଳେ ଆମେ ବନ୍ୟପ୍ରାଣୀ ବା ବନ୍ୟଜନ୍ତୁ ଏବଂ ଗୃହପାଳିତ ଜନ୍ତୁ ବୋଲି ଆମେ ବିଭାଗୀକରଣ କରୁଛେ। ମଝିରେ ଆଉ ଗୋଟେ ବିଭାଗ ଆମେ ଛାଡ଼ି ଦେଉଛେ, ଯାହା ହେଉଛି ସାମାଜିକ ପ୍ରାଣୀ। ବା ଯେମିତି ମଣିଷ ନିଜେ ବଞ୍ଚିବା ପାଇଁ ଗୋଟେ ସମାଜର ସୃଷ୍ଟି କରିଛି, ଠିକ୍ ସେମିତି ଭଗବାନ ଏ ସୃଷ୍ଟିକୁ ବଞ୍ଚେଇବା ପାଇଁ ଗୋଟେ ସମାଜ ସୃଷ୍ଟି କରିଛନ୍ତି ଏବଂ ସେ ସମାଜରେ ମଣିଷ ସହିତ ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କର ସୁସମ୍ପର୍କ ସ୍ଥାପନ କରିଛନ୍ତି। ଯେମିତି ଆମେ ଘରେ ସାଧାରଣ ଯେତେବେଳେ ଆମେ ଗୃହପାଳିତ ବୋଲି କହୁ ଯେ ଘରେ ରଖିପାରୁଥିବା ପଶୁପକ୍ଷୀଙ୍କର କଥା ଆସେ, ସେ ତ ମନ ଭିତରେ ଆସେ ଆମର କୁକୁର, ବିଲେଇ, ଗାଈ, ପାରା, ଶୁଆ, ନେଉଳ। ଏସବୁକୁ ଆମେ ସାଧାରଣ ଭାବରେ ଦେଖୁଥିଲେ ଯେ ଏସବୁ ଗୃହପାଳିତ ପଶୁ। କିନ୍ତୁ ବର୍ତ୍ତମାନ ଯାହା ଆଇନ ଅନୁସାରେ ପରିବର୍ତ୍ତନ ଘଟିଛି, ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କୁ ଘରେ ରଖିବା ପାଇଁ ମଧ୍ୟ ଆମ ଉପରେ ଗୋଟେ ନିୟମ ଲାଗୁ କରାଯାଇଛି। ସବୁ ଜୀବଜନ୍ତୁଙ୍କୁ ଆମେ ଘରେ ରଖିପାରିବା ନାହିଁ। ଆଗରୁ ଯେମିତି ଆମେ ଦେଖୁଥିଲେ ଯେ ଘରେ ଘରେ ଶୁଆ ରଖିବା, ଯାହା ବର୍ତ୍ତମାନ ନିୟମର ଅଧୀନସ୍ଥ ବା ଘରେ ଶୁଆ ରଖିବା ଗୋଟେ Crime. ଅପରାଧ। ଅପରାଧ। ଏବଂ ସେଥିପାଇଁ ମଧ୍ୟ ଦଣ୍ଡ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଗରୁ ଶୁଆକୁ ରଖୁଥିଲେ କାହିଁକି? ଆମେ ସାଧାରଣ ଭାବରେ ଯେତେବେଳେ ମନ୍ଦିର ନିର୍ମାଣ ଶୈଳୀ କଥାକୁ ଯିବା, ସେତେବେଳେ ଆମେ ଦେଖିବା ଯେ ମନ୍ଦିର ଭିତରେ କେଉଁଠି ନା କେଉଁଠି ଆମେ ଶୁଆକୁ ସ୍ଥାନ ଦେଇଥାଉ ଏବଂ ସେ ଉଲ୍ଟା ମୁହଁ ହୋଇଥାଏ ବା ଉର୍ଦ୍ଧ୍ୱମୁଖୀ ଶୁଆକୁ ଆମେ ରଖୁ। ଏପରିକି ଶ୍ରୀକ୍ଷେତ୍ରର ତିନି ରଥର ଉପରେ ମଧ୍ୟ ଆମେ ଓଲଟା ଶୁଆ ଦେଖିବାକୁ ପାଉ। ତ ସେଠି ଆମେ ଶୁଆକୁ କାହିଁକି ବ୍ୟବହାର କରୁ? ସାଧାରଣ ଭାବରେ ମଣିଷ ଭିତରେ ସବୁବେଳେ ଆବେଗ ଭର୍ତ୍ତି ହେଇଥାଏ ଏବଂ ସେ ଆବେଗର ଯାହା କମ୍ପନ ବା ଆବେଗର ପ୍ରଭାବ ସିଧାସଳଖ ହୃଦୟ ରୂପକ ଯନ୍ତ୍ର ଉପରେ ପଡ଼େ ବା it's having effect on heart। କ'ଣ ହୁଏ ହୃଦୟରେ ନା, ଯେତେବେଳେ ଆମେ ଆବେଗ ଆମ ଭିତରେ ଭରିଯାଏ, ସେତେବେଳେ ଆମର ଯେଉଁ ପଲ୍ପିଟେସନ୍ ବା ଯେଉଁ ସ୍ପନ୍ଦନ ବୃଦ୍ଧି ଘଟେ। ସ୍ପନ୍ଦନ ବୃଦ୍ଧି ହେବା ଦ୍ୱାରା ରକ୍ତ ପ୍ରବାହ ଜନିତ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ମଣିଷ ଭୟାଳୁ ହୋଇଯାଇଥାଏ, ମଣିଷ ଭିତରେ ଧୈର୍ଯ୍ୟ ଶକ୍ତି କମି ଯାଇଥାଏ ଏବଂ ସୁଖ ନିଦ୍ରା ହୁଏ ନାହିଁ। ତ ଆମେ ଶୁଆଟି କାହିଁ ରଖୁଥିଲୁ? ଯାହା ଯଦି ଆମେ ସାଧାରଣ ଲୋକଙ୍କୁ ପଚାରୁ, ଲୋକ କହିବେ ଶୁଆ ଆମେ ରଖିବାକୁ ଭଲ ପାଉଛେ ଏଇଥିପାଇଁ କି ସେ କଥା କହୁଛି ବା ଆମେ ତାକୁ ଯାହା ଶିଖେଇ ଦେଉଛେ ସେ କଥା କହୁଛି, ସେ ବିଭିନ୍ନ ପ୍ରକାର ସିଟି ବଜେଇ ପାରୁଛି, ତେଣୁ ଆମେ ସେଇଥିପାଇଁ ରଖୁଛୁ ଫର୍ ଫନ୍। କିନ୍ତୁ ଯାହା ସମ୍ପୂର୍ଣ୍ଣ ନିରର୍ଥକ ଯେ ଆମେ ଶୁଆଟିକୁ କାହିଁକି ରଖୁ ନା, ଶୁଆର ଯେଉଁ ରଙ୍ଗ ଅଛି, ଯେଉଁ ସବୁଜ ରଙ୍ଗ। ସବୁଜ ରଙ୍ଗ, ଚିକ୍କଣ ସବୁଜ। ସେ ସବୁଜ ରଙ୍ଗରେ ପ୍ରତିଫଳିତ ହେଇ ସୂର୍ଯ୍ୟ ରଶ୍ମି ଯେତେବେଳେ ଘରେ ପ୍ରବାହ ହୁଏ, ସେତେବେଳେ କ'ଣ କରେ ନା ହୃଦୟ ଯନ୍ତ୍ର ଉପରେ ତାର ସିଧାସଳଖ ପ୍ରଭାବ ରୁହେ ବା ଆବେଗ ଥିଲେ ମଧ୍ୟ ସ୍ପନ୍ଦନର ଗତି ଯେତିକି ରହିବା କଥା ସେତିକି ହିଁ ରୁହେ ବା ପଲ୍ପିଟେସନ୍ ନା କମ୍ ହୁଏ ନା ପଲ୍ପିଟେସନ୍ ହାଇ ହୁଏ। ତେଣୁ ଯେତେବେଳେ ପଲ୍ପିଟେସନ୍ ବା ସ୍ପନ୍ଦନ ସଠିକ୍ ରୁହେ, ସେତେବେଳେ ହୃଦଯନ୍ତ୍ର ମଧ୍ୟ ଦୃଢ଼ ହୁଏ ଏବଂ ମଣିଷ ଭିତରେ ଆବେଗଜନିତ ଭୟ, ଦୁଃଖ ଏସବୁ ରୁହେ ନାହିଁ। ଯେଉଁଥିପାଇଁ ଆମେ ମନ୍ଦିର ପାଖରେ ମଧ୍ୟ ଦେଖୁ, ଅନେକ ଗୁଡ଼ିଏ ମନ୍ଦିରରେ ଦେଖୁ ଯେ ଆମେ ସବୁବେଳେ କହୁ ଯେ ଭଗବାନଙ୍କ ପାଖକୁ ଗଲେ ଆମେ ଭାବ ଦେବାକୁ ପଡ଼େ ଏବଂ ସେ ଯେଉଁ ଭାବ ବା emotion, it's related to heart। ଯଦି ହୃଦୟଟି ଆମର ସଫା ନ ରୁହେ, ତାହେଲେ ଆମର ଭାବ ମଧ୍ୟ ସଫା ହେବ ନାହିଁ। ସେଥିପାଇଁ ଆମେ ଶୁଆକୁ ରଖୁଥିଲେ ବା ସେ ଯେଉଁ ରଙ୍ଗ ପ୍ରତିଫଳିତ ହେଇ ଯେତେବେଳେ ଆମ ଉପରେ କାର୍ଯ୍ୟ କରୁଥିଲା, ସେତେବେଳେ ଆମର ହୃଦୟ କନ୍ଦରରେ ଯାହା ଇମୋସନ୍ ବା ଯେତେ ପ୍ରକାର ଇମୋସନ୍ ଆମେ ସଞ୍ଚିତ କରି ରଖିଥାଉ, ସେଥିରୁ ମୁକ୍ତି ହେଇଯାଏ ଏବଂ ଆମର ଭାବ ନିର୍ମଳ ହୁଏ। ସେଥିପାଇଁ ଆମେ ଶୁଆଟିକୁ ରଖୁଥିଲେ। ଶୁଆ ରଖୁନଥିଲେ କଥା କହିବା ଯିବ ବୋଲି, କିନ୍ତୁ ବର୍ତ୍ତମାନ ଯେହେତୁ ସେମାନଙ୍କର ସଂଖ୍ୟା ହ୍ରାସ ପାଉଛି, ସେଥିପାଇଁ ସରକାରଙ୍କ ଦ୍ୱାରା ଗୋଟେ ବିଶେଷ ନିୟମ ଜାରି କରାଯାଇଛି, ଯାହାଫଳରେ ଆମେ ଏବେ ଶୁଆକୁ ଆଉ ଗୃହପାଳିତ କରି ରଖିପାରିବା ନାହିଁ। ସେମାନଙ୍କୁ ମୁକ୍ତ ଆକାଶରେ ବୁଲିବା ପାଇଁ ସୁଯୋଗ ଦିଆଯାଏ। ଚମତ୍କାର ତଥ୍ୟ। ଘରେ ସବୁଜ ଶୁଆଟେ ରଖି ତା ନାଁ ମିଟୁ ବୋଲି ଦେଇ ତାଠୁ ଆ, ଯା, ବାପା, ବୋଉ ଡାକ ଶୁଣି ଖୁସି ହେଉଥିବା ପକ୍ଷୀପ୍ରେମୀମାନେ, ଯେଉଁମାନେ ଶୁକପ୍ରୀତି ଯେଉଁମାନଙ୍କ ଭିତରେ ରହିଛି, ଶୁକ ନାମକ ପକ୍ଷୀଙ୍କ ପ୍ରତି ଅନୁରାଗ ରହିଛି, ସେମାନେ ଅନ୍ତତଃ ଏବେ ବୁଝିପାରୁଥିବେ ଆପଣଙ୍କ ଯାହାଠୁ ବି ଆପଣ ଶିଖିଛନ୍ତି, ଯେଉଁ ପାଳନ ପରମ୍ପରା, ଆ ପଛରେ କଲର୍ ଥେରାପି ରହିଛି ବା ରଙ୍ଗ ଚିକିତ୍ସା, ଯାହା ଆପଣଙ୍କର ହୃଦଯନ୍ତ୍ରକୁ, ହୃଦଯନ୍ତ୍ରର ଗତିକୁ, ସ୍ପନ୍ଦନ ବୃଦ୍ଧି ହେବା ଏବଂ ହ୍ରାସ ହେବା ଯେଉଁ ସମସ୍ୟା ଥାଏ ମଣିଷ ସହିତ, ତାହାକୁ କିଭଳି ଭାବରେ ନିୟନ୍ତ୍ରଣ କରେ, ତାହା ପଛରେ ଥିବା ବିଜ୍ଞାନ କ'ଣ? ଗୁରୁଜୀ, ପୁଣି ସେଇ ପ୍ରଶ୍ନ ଆଜି ବି ଆଉଥରେ କରିବାକୁ ଇଚ୍ଛା ହେଉଛି। ପ୍ରକୃତରେ ମୋ ବାପା ଭାଇ ଏସବୁ କଥା ଜାଣିଥିଲେ ନା ଆପଣ ଗୋଟେ ପ୍ରାଜ୍ଞର ଦୃଷ୍ଟିକୋଣ ନେଇ ଏସବୁକୁ ଉଦ୍ଭାବନ କରିଛନ୍ତି କହିବା ଭୁଲ ହେବ, ଏସବୁ ବିଷୟରେ ଗଭୀର ଅନ୍ତର୍ଦୃଷ୍ଟିର ସହ ବିଚାର କରିଛନ୍ତି? ମୁଁ ସଂଶୟରେ ଏବଂ ସନ୍ଦେହରେ ମଧ୍ୟ। ଯାହା ଅନ୍ତର୍ଦୃଷ୍ଟି ଆମ ପୂର୍ବସୂରୀମାନଙ୍କର ଥିଲା, ତାକୁ ଆମେ ଭୁଲି ଯାଇଥିଲେ। କାହିଁକି ନା ଆମେ ତାକୁ ପ୍ରୟୋଗାତ୍ମକ ଭାବରେ ବ୍ୟବହାର କରୁଥିଲେ। ଆମେ କେବେ ଚିନ୍ତା କରୁନଥିଲେ ଯେ ଏ କାହିଁକି ଏମିତି କରାଯାଉଛି। ଯଦି ଆମେ ସାଧାରଣ ଭାବରେ ସନାତନ ଧର୍ମକୁ ଦେଖିବା, ଯିଏ ସବୁଠୁ ହିଂସଠୁ ହିଂସ ସିଂହକୁ ଆମେ ପୂଜା କରୁଛେ, ଯିଏ ବିଷଧର ସର୍ପକୁ ପୂଜା କରୁଛେ, ବୃଷଭକୁ ପୂଜା କରୁଛେ, ମୟୂରକୁ ପୂଜା କରୁଛେ, ମୂଷାକୁ ପୂଜା କରୁଛେ, ଇଏ କେତେ ଲିମିଟେଡ଼ ପଶୁ ଅଛନ୍ତି। ଯେଉଁ 84 ଲକ୍ଷ ଯୋନି ଭିତରୁ ଆମେ ଲକ୍ଷେ ଯୋନି ମଧ୍ୟ ନଥିବ ଯାହାକୁ ଆମେ ପୂଜା କରୁଛେ। ତ ସେଠି ଶ୍ୱେତ ପ୍ରଶ୍ନ ଆସେ, ଏସବୁ ଜନ୍ତୁଙ୍କୁ କାହିଁକି ବଛାଗଲା ବା ଏମାନେ କାହିଁକି ପୂଜା କରିବାର ଯୋଗ୍ୟ ହେଲେ? ତ ତା ପଛରେ ଯଦି ଆମେ ପୂଜା କାହାକୁ କରୁଛେ, ତା ଭିତରେ କିଛି ବିଶେଷ ଗୁଣ ଅଛି। ସାଧାରଣ ତର୍କ, ଦ ଜେନେରାଲ ଲଜିକ୍ ଯେ ଏମାନଙ୍କୁ କାହିଁକି ପୂଜା କରାଯାଉଛି ନା ସେମାନଙ୍କ ପାଖରେ କିଛି ଗୁଣ ଅଛି। ଏବଂ ସେ ଗୁଣ କ'ଣ, ଯାହାକୁ ପୂର୍ବସୂରୀମାନେ ବୁଝିଥିଲେ, ଜାଣିଥିଲେ। ଆକୁ ଜାଣିବା ପାଇଁ, ଜଣେଇବା ପାଇଁ କୌଣସି ବିଜ୍ଞତାର ଆବଶ୍ୟକତା ନାହିଁ। କେବଳ ପ୍ରୟୋଗାତ୍ମକ ବିଜ୍ଞାନ ସହିତ ନିଜର ଦୃଢ଼ ଚେତନାକୁ ଯୋଡ଼ିବାର ଅଛି। ବହୁତ ଗୁଡ଼ିଏ କଥାକୁ ଆମେ ଯେତେବେଳେ ହେୟ ଜ୍ଞାନ କରିଦେଉ, ସେତେବେଳେ ଆଧ୍ୟାତ୍ମିକ ଚେତନାର କଥା ଆସେ ଏବଂ ଆଧ୍ୟାତ୍ମିକ ଚେତନାରେ ଗୋଟେ ଉର୍ଦ୍ଧ୍ୱତର ଚେତନାକୁ ଯାଇ ଯେତେବେଳେ ଚିନ୍ତା କରାଯାଏ, ପ୍ରତ୍ୟେକଟି ଘଟଣା ପଛରେ ଥିବା କାରଣ ଆମକୁ ଦୃଷ୍ଟିଗୋଚର ହୁଏ। ଠିକ୍ ସେମିତି ଯେ ଇଏ କୌଣସି ତର୍କକୁ ସାବ୍ୟସ୍ତ କରିବା ପାଇଁ, କୌଣସି ପଦାର୍ଥକୁ ସାବ୍ୟସ୍ତ କରିବା ପାଇଁ ତର୍କ ନିଜସ୍ୱ ସୃଷ୍ଟି ନୁହେଁ। ତତ୍ତ୍ୱ ଥିଲା, ତତ୍ତ୍ୱ ବୁଝିବା ପାଇଁ ଆମେ ଚେଷ୍ଟା କରିନଥିଲେ। ଯେତେବେଳେ ତତ୍ତ୍ୱାର୍ଥୀମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ସେତେବେଳେ ତତ୍ତ୍ୱ ଜାଣିବା ପାଇଁ ଆମମାନଙ୍କ ମନରେ ଜିଜ୍ଞାସା ସୃଷ୍ଟି ହେଲା ଏବଂ ସେ ଜିଜ୍ଞାସାର ଫଳ ଆଜି ଆମେ କହିପାରୁଛେ କାହିଁକି, କ'ଣ ପାଇଁ, କେମିତି, କେବେ, କିଏ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ସକ୍ଷମ ହୋଇପାରିଛେ। ଗୁରୁଜୀ, ସେଇ ଶୁକ ପକ୍ଷୀର ଆଉ କ'ଣ ଉପକାର ରହିଛି ଅବା ଅନ୍ୟ କେଉଁ ପଶୁ ପକ୍ଷୀର ଉପକାର ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି ବିଜ୍ଞାନ ଭିତ୍ତିକ ଭାବେ? ଯେ ଅନେକ ଜୀବଜନ୍ତୁ ଅଛନ୍ତି, ଯେଉଁମାନଙ୍କୁ ଆମେ ଗୃହପାଳିତ କରି ରଖୁଛେ ଏବଂ ଯେଉଁମାନଙ୍କୁ ସାମାଜିକ ପ୍ରାଣୀ ଭାବରେ ବିବେଚନା କରୁଛେ। ଶୁକ କଥା ସାଧାରଣ ଆମର ଯେତେବେଳେ ଆମେ ଭାଗବତ କଥା ପଢ଼ୁ, ସେତେବେଳେ ଆଉ କେଉଁ ପ୍ରାଣୀଙ୍କ କଥା ପଢ଼ୁ ନ ପଢ଼ୁ, ଶୁକଙ୍କ କଥା ପଢ଼ୁ। ଶୁକ ମୁଖାଦମୃତ ଦ୍ରବ ସଂଯୁତମ। ତେଣୁ ଶୁକ ଆମେ କହୁ ଯେ ଏମିତି ଗୋଟେ ପକ୍ଷୀ ଯାହା ମଣିଷ ପରେ ଯଦି କାହାର ଉନ୍ନତ ମସ୍ତିଷ୍କ ଥାଏ, ତାହେଲେ ସେ ହେଉଛି ଶୁକ। ତ ଘର ଭିତରେ ଘରର ଅନୁପସ୍ଥିତି ସମୟରେ, ସେତେବେଳେ ଆଉ ସିକ୍ୟୁରିଟି ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନଥିଲା ଯେ ଆମେ ସିକ୍ୟୁରିଟି ଗାର୍ଡ଼ କାହାକୁ ରଖୁଥିଲେ। ମଣିଷକୁ ସୁରକ୍ଷା ବାହିନୀରେ ସାମିଲ ନ କରି ଆମେ ସାମିଲ କରୁଥିଲୁ ଜୀବଜନ୍ତୁମାନଙ୍କୁ। ଏବଂ ଘରେ ଯଦି ଘର ଲୋକଙ୍କର ଅନୁପସ୍ଥିତିରେ କିଏ ଜଣେ ପ୍ରବେଶ କରେ, ତାକୁ କିଏ ବୋଲି ଯଦି ପ୍ରଥମ ପ୍ରଶ୍ନ ପଚାରିପାରେ, ସିଏ ଥିଲା ଶୁକ। ତେଣୁ ସିକ୍ୟୁରିଟି ଆଙ୍ଗେଲରୁ ବି ଯଦି ଆମେ ନେଉ, ସେଥିପାଇଁ ମଧ୍ୟ ଆମେ ଶୁକଙ୍କୁ ରଖୁଥିଲେ ଯେ କେବଳ ଯେ ତାର ଯେଉଁ ରଙ୍ଗର ବା ରଙ୍ଗକୁ ନେଇ ଚିକିତ୍ସା କଥା ନୁହେଁ, ତାର କମ୍ପନର ମଧ୍ୟ ଚିକିତ୍ସା ଥିଲା। ଯେମିତି ଆମେ କୌଣସି ସମୟରେ ଯଦି ଗୋଟେ ଡିପ୍ରେସନ୍ ମୁଡ଼କୁ ଯାଉ, ଆମ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମେ କ'ଣ କରୁ? କିଛି ସୁମଧୁର ସଙ୍ଗୀତ ଶୁଣୁ। ସେ ସୁମଧୁର ସଙ୍ଗୀତ ଶୁଣିବା ପରେ ଆମର ଡିପ୍ରେସନ୍ ଦୂର ହେଇଯାଏ। How it's work? ଇଏ କେମିତି କାମ କରୁଛି? ଆମେ ଗୀତ ଶୁଣୁଛେ, ଗୀତ ସହିତ କୌଣସି ସମ୍ପର୍କ ନାହିଁ ଆମ ଚିନ୍ତାର, କିନ୍ତୁ ଗୀତ ଶୁଣିବା ଦ୍ୱାରା ଆମ ଚିନ୍ତା ଦୂର ହେଇଯାଉଛି। ଏଠି ପୁଣି ବିଜ୍ଞାନ ଆସୁଛି, ଯାହା ଆମେ ଫିଜିକ୍ସର କଥା ବା ପଦାର୍ଥ ବିଜ୍ଞାନର କଥା କହୁଛେ। କମ୍ପନ ଯେଉଁ ଭାଇବ୍ରେସନ୍ ହେଉଛି, ସେ ଭାଇବ୍ରେସନ୍ର ଫ୍ରିକୁଏନ୍ସି କେତେ? ପୁଣି ଆସୁଛି ଯେଉଁ ତରଙ୍ଗ ଯାଉଛି, ତରଙ୍ଗ କେତେ ଶକ୍ତିଶାଳୀ? ସେ କମ୍ପନର ଯେଉଁ ତରଙ୍ଗ ଯାଉଛି, ଆମ ମସ୍ତିଷ୍କ ଭିତରେ ସୃଷ୍ଟି ହେଉଥିବା ତରଙ୍ଗଠୁ ଯଦି ସେ ତରଙ୍ଗ ଅଧିକ ଶକ୍ତିଶାଳୀ or that frequency is working more, ତାହେଲେ କ'ଣ ହେଉଛି ନା ଆମ ମୁଣ୍ଡ ଭିତରୁ ସେ ଯେଉଁ ଚିନ୍ତା ଅଛି, ଗୀତ ଶୁଣିବା ବେଳେ ବାହାରି ଯାଉଛି। ଠିକ୍ ସେମିତି ଯେଉଁ ଶୁଆଟି ଯେଉଁ ଶବ୍ଦ ସୃଷ୍ଟି କରୁଛି, ତାର ଯେଉଁ ଫ୍ରିକୁଏନ୍ସି ଅଛି, that frequency is much more powerful than the frequency created in the brain of a man. ଗୋଟେ ମଣିଷର ମସ୍ତିଷ୍କ ଭିତରେ ଯେଉଁ ତରଙ୍ଗ ସୃଷ୍ଟି ହେଉଛି, ସେ ତରଙ୍ଗଠୁ ଶୁଆ ଦ୍ୱାରା ସୃଷ୍ଟି ହେଉଥିବା ତରଙ୍ଗ ଶକ୍ତିଶାଳୀ। ସେଥିପାଇଁ ସେ ଦୂର କରୁଛି। ଯେମିତି ଆମେ ପ୍ରାୟ ଦେଖୁ, ରେଡ଼ିଓ ବଜେଇଲା ବେଳେ ଗୋଟେ ସେଣ୍ଟର ଆମେ ଲଗେଇଥିବୁ, ଓଭରଲାପ୍ କରି ଆଉ ଗୋଟେ ସେଣ୍ଟର ଚାଲି ଆସେ। କେମିତି ଆସେ? ଯେତେବେଳେ ସେ frequency become much more powerful than the frequency, ଯେଉଁ ଫ୍ରିକୁଏନ୍ସିରେ ଆମେ ଲଗେଇଥାଉ, ସେ ଫ୍ରିକୁଏନ୍ସିଠୁ ଯଦି ଆଉ କିଛି ଶକ୍ତିଶାଳୀ ଫ୍ରିକୁଏନ୍ସି ଆସେ, ତାହେଲେ ସେ କ'ଣ କରେ? ସେ ପ୍ରବେଶ କରିଯାଏ ଆମ ବେତାର ଯନ୍ତ୍ର ଭିତରକୁ ଏବଂ ଆମେ ସେ ସେଣ୍ଟରର କଥା ଶୁଣିପାରୁ। ଚମତ୍କାର କଥା। କେବଳ ଶୁକ ପକ୍ଷୀର ରଙ୍ଗ ନୁହଁ, ଶୁକ ପକ୍ଷୀର ରଙ୍ଗ ଯେମିତି ରଙ୍ଗ ଚିକିତ୍ସାର ଗୁରୁତ୍ୱ ଦିଏ, କଲର ଥେରାପିର କଥା, ଠିକ୍ ସେମିତି ଶୁକ ପକ୍ଷୀର କମନୀୟ, ସୁନ୍ଦର ଆଉ ମଧୁଝରା ସ୍ୱର ମଧ୍ୟ ସଙ୍ଗୀତ ଚିକିତ୍ସାର ବାଟ ବତେଇ ଦିଏ ଅସହାୟ ମଣିଷକୁ। ଗୁରୁଜୀ, ଆମେ ଶୁକ ପକ୍ଷୀର ଶବ୍ଦ ପାଖରେ ଅଟକିଥିଲେ। ଆପଣ ପୁଣି ଶୁକ ପକ୍ଷୀଙ୍କ ବିଷୟରେ ଆଉ କିଛି କହିବାକୁ ଚାହିଁବେ ନା ଅନ୍ୟ କୌଣସି ପଶୁ ପକ୍ଷୀଙ୍କ ନିକଟକୁ ଯିବେ? ଯାହା ଆମେ ଶୁକ ବୋଲି କହୁଛେ, ଯିଏ ସୃଷ୍ଟି କରୁଥିବା ପ୍ରତ୍ୟେକ ଶବ୍ଦ ସୁପ୍ରଭାବ ବିସ୍ତାର କରେ ମଣିଷ ଉପରେ, ସେ ହେଉଛି ଶୁକ। ଯେମିତି ଆମେ କହିଲେ ଯେ ପ୍ରି ଆଙ୍ଗଜାଇଟି ଫ୍ୟାକ୍ଟର ବର୍ତ୍ତମାନ ସବୁଠୁ ଅଧିକା ଯଦି ଆମକୁ ହଇରାଣ କରୁଥାଏ ମାନସିକ ସ୍ଥିତିରେ, ତାହେଲେ ସେ ହେଉଛି ପ୍ରି ଆଙ୍ଗଜାଇଟି ବା କୌଣସି ଘଟଣା ଘଟିବା ପୂର୍ବରୁ ଆମର ଯେଉଁ କଳ୍ପନା ସେ ଘଟଣାକୁ ରୂପ ଦେଇ ଦେଉଛି, ସେଇଠୁ ଆମ ଭିତରେ ସୃଷ୍ଟି ହେଉଛି ଅନେକ ଗୁଡ଼ିଏ ରୋଗ ଏବଂ ସେ ରୋଗରୁ ଦୂର କରିବାର ଶକ୍ତି ଶୁକ ପକ୍ଷୀର ଅଛି। ତେଣୁ ଯାହା ଆମେ କହୁଛେ ଯେ ପ୍ରତ୍ୟେକ ଜିନିଷ ରଖିବା ବା ପ୍ରତ୍ୟେକକୁ ଆମେ ପାଳିବା ପଛରେ କ'ଣ କ'ଣ ଅଛି, ସେମିତି ଅନେକ ଲୋକ କଥା ମଧ୍ୟ ଅଛି। ଯେମିତି ଆମେ କହୁ ଯେ ଘରେ ଛେଳି ପାଳିବା ଉଚିତ ନୁହେଁ। କାହିଁକି ନା ଛେଳି ଯଦି କୌଣସି ଘରେ ବା କୌଣସି ମାଲିକ ରଖେ, ତାହେଲେ ଛେଳି ଖୋଜେ ସେ ମାଲିକର ଘର କାନ୍ଥ ଭାଙ୍ଗିଯାଉ ବା ଭଙ୍ଗା ଘର ରହୁ, ମୁଁ ସେ କାନ୍ଥରେ ଖେଳିବି। ବିଲେଇ ରଖିବା ପାଇଁ ଅନେକ ଜାଗାରେ ମନା କରାଯାଏ ଯେ ବିଲେଇ ରଖିଲେ କ'ଣ ହୁଏ ନା ବିଲେଇ ଚାହେଁ ଯେ ମୋ ମାଲିକର ବା ମୋ ମୁନିବର ଖୁବ୍ କମ୍ ପିଲା ହୁଅନ୍ତୁ, ଯେଉଁଥିରେ ସେ ଆମକୁ ଗେଲ କରିବ ବା ମାଲିକ ଆମକୁ ଅଧିକା ଭଲ ପାଇବ। କୁକୁର ରଖିବା ପାଇଁ ସେଇଥିପାଇଁ ମୋ ବହୁତ ଜାଗାରେ ମନା କରନ୍ତି ଯେ ବହୁ କୁଟୁମ୍ବୀ ହେବା ପାଇଁ କୁକୁର ସବୁବେଳେ ଚାହେଁ। କିନ୍ତୁ ଆ ପଛରେ କିଛି ବିଜ୍ଞାନ ସମ୍ମତ କାରଣ ଅଛି। ଯେଉଁଥିପାଇଁ ଅନେକ ଗୁଡ଼ିଏ ଜାଗାରେ ଅନେକ ଜୀବଜନ୍ତୁ ଗୃହପାଳିତ ହେଲେ ମଧ୍ୟ ତାକୁ ପାଳିବା ପାଇଁ ମନା କରାଯାଉଥିଲା। ଯେମିତି ଆମେ ବିଲେଇର କଥା କହୁଛେ, ବିଲେଇର ପ୍ରକୃତି ଯେ ଆମେ ତାକୁ ପରୋକ୍ଷ ଭାବରେ ସଚେତନ କରେଇ ଦିଆଯାଉଥିଲା, ବିଲେଇ ଚାହେଁ ପିଲା ନ ହୁଅନ୍ତୁ, ପିଲା ନହେଲେ ମୁଁ ଗେଲା ହେବି। ପିଲାଟି ଗେଲ କେଉଁଠି ହୁଏ ନା ସେଜ ଉପରେ ପିଲାଟି ଶୋଇକି ଗେଲ ହୁଏ, ବା ମା କୋଳରେ ହେଉ ବା ବାପା କୋଳରେ ପଶିବା ପାଇଁ ଚେଷ୍ଟା କରେ। ଏବଂ ବିଲେଇଟି ଠିକ୍ ସେମିତି ଯେତେବେଳେ ଶୁଏ, ସେ ସେତେବେଳେ ମୁନିବର କୋଳ ଭିତରେ ଶୁଏ। ଗୋଟେ ସବୁଠୁ ବଡ଼ ରୋଗ ଯାହା ବିଲେଇ ରୁମରୁ ହୁଏ, ଯାହାକୁ ଆମେ କହୁଥିଲେ ଡିଫ୍ଥେରିଆ। ତ କହିଲେ ବିଲେଇ ରଖିବା ଉଚିତ, କାରଣ ବିଲେଇର ମଧ୍ୟ ଅନେକ ଗୁଡ଼ିଏ ସୁଫଳ ଅଛି। ବିଲେଇ ରଖିବା ଉଚିତ, କିନ୍ତୁ ବିଲେଇକୁ ଏମିତି ରଖିବା ଉଚିତ ସେ ପିଲା ଭଳି ଯେମିତି ତମ ସହିତ ମିଶି ନଯାଉ, ବିଲେଇ ବିଲେଇ ଭଳି ରହିବା ଉଚିତ। ତେଣୁ ପରୋକ୍ଷରେ ଆମକୁ କୁହାଯାଇଛି ଯେ କାହାକୁ କେମିତି ରଖିବା ଦରକାର ବା କାହାକୁ କେମିତି ପାଳିବା ଦରକାର। ଏଇ ଡିପଥେରିଆ ରୋଗଟି କ'ଣ ଗୁରୁଜୀ? ଲୋକମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ଥିବ ତାକୁ ନେଇ। ବିଲେଇ ରଖିଲେ ଯେଉଁ ରୋଗଟି ହେଉଛି, ଏ ରୋଗଟି କ'ଣ ଏବଂ ରୋଗର ପ୍ରଭାବ କ'ଣ? ଆମେ ଯାହା ଡିଫ୍ଥେରିଆ କଥା କହୁଛେ ଯେ ଆମର ଯେଉଁ ଶ୍ୱାସ ନଳୀ ଅଛି, ସେ ଶ୍ୱାସ ନଳୀ ରୁଦ୍ଧ ହେଇଯାଏ ବା ସେଠି ଏମିତି ସେ ଭାଇରାଲ ଇଫେକ୍ଟ କରେ ବା ତା ଉପରେ ଭୂତାଣୁର ଏମିତି ପ୍ରଭାବ ରୁହେ, ଆମେ କଣ୍ଠ ପ୍ରଦେଶ ଦେଇ ଶ୍ୱାସ ଗ୍ରହଣ କରିପାରୁନେ ଏବଂ ସେଥିପାଇଁ କ'ଣ ହୁଏ, ଶ୍ୱାସ ରୁଦ୍ଧ ହେଇଯାଏ। ଯେଉଁଥିପାଇଁ ଆମେ ମୂଳ କାରଣ ବା ଏକମାତ୍ର କାରଣ ନହେଲେ ମଧ୍ୟ ସବୁଠୁ ବଡ଼ କାରଣ ଆମେ କହୁଥିଲେ ଯେ ବିଲେଇର ବାଳ ଯଦି ଖାଆନ୍ତି ତାହେଲେ ଡିଫ୍ଥେରିଆ ହେଇଯାଏ। ବା ବିଲେଇକୁ ରଖିବା ଦ୍ୱାରା ଆମର ସୁପ୍ରଭାବ, ଅନେକ ଗୁଡ଼ିଏ ସୁପ୍ରଭାବ ଆମ ଭିତରେ ହୁଏ। ଯେମିତି ଆମେ ଗୋଟେ ବୟସ ପରେ ଆମ ଭିତରେ ଥିବା ଘ୍ରାଣେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ ବୟସ ଅନୁସାରେ ଦୁର୍ବଳ ହେଇଯାଏ ବା ବୟସ ଅନୁସାରେ ମଣିଷର ହ୍ରାସ ଘଟେ। ଯଦି ଘରେ ଆମେ ବିଲେଇଟିକି ରଖିଛେ, ବିଲେଇର ସ୍ପର୍ଶ ସବୁବେଳେ ଶରୀରରେ ହୁଏ। ସେ କେଉଁଥିରେ ମୁନିବକୁ ଆଉଁସି ଦିଏ? ତା ଲାଙ୍ଗୁଡ଼ରେ ଆଉଁସି ଦିଏ। ଏବଂ କେଉଁଠିକି ଆଉଁସେ ନା ଯେଉଁଠି ସବୁଠୁ ଅଧିକା ଆମର ସ୍ପର୍ଶେନ୍ଦ୍ରିୟ ସ୍ପର୍ଶ କାତର ଥାଏ ବା sensitive part of the body. ଠିକ୍ ଆମର ଯେଉଁ ନଳୀ ଗୋଡ଼ ଅଛି, ନଳୀ ଗୋଡ଼ଠୁ ପାଦ ଭିତରେ ସେ ଲାଙ୍ଗୁଡ଼ଟିକୁ ଚଲାଏ ଏବଂ ସେ ଲାଙ୍ଗୁଡ଼ ଚଳାଇବା ଦ୍ୱାରା ଆମ ଭିତରେ ଯେଉଁ ସେନ୍ସିଟିଭ୍ ଗ୍ଲାଣ୍ଡ ଅଛି, ସେନ୍ସିଟିଭ୍ ଅର୍ଗାନ୍ ଅଛି, ସେମାନେ ପ୍ରତିଥର ରିଫର୍ମ କରନ୍ତି ବା ରିଫର୍ମେସନ୍ ହେଇ ଦେ ବିକମ୍ ଆକ୍ଟିଭ୍। ତ ବୟସ ହେଲା ପରେ ମଧ୍ୟ ଆମ ସ୍ପର୍ଶେନ୍ଦ୍ରିୟ ଏବଂ ଆମର ଘ୍ରାଣେନ୍ଦ୍ରିୟ, ଏଇ ଯେଉଁ ଦୁଇଟି ଇନ୍ଦ୍ରିୟ ଅଛି, ଏଇ ଦୁଇଟି ଇନ୍ଦ୍ରିୟ ଆକ୍ଟିଭ୍ ରହିବା ପାଇଁ ବିଲେଇ କାମ କରେ। ତେଣୁ ବିଲେଇ ଆମେ ଯେମିତି ଜାଣୁ ଯେ ବିଲେଇ ବହୁତ ଦୂରରେ ଆଇଁଷ ରହିଲେ ମଧ୍ୟ ସେ ତା ଗନ୍ଧ ବାରିପାରେ, ବହୁତ ଦୂରରେ କ୍ଷୀର ରହିଲେ ସେ ତା'ର ଗନ୍ଧ ବାରିପାରେ। କାହିଁକି ନା ତା ଘ୍ରାଣେନ୍ଦ୍ରିୟ ସେତିକି ସକ୍ରିୟ। ଏବଂ ବିଲେଇ ସଂସ୍ପର୍ଶରେ ଯେତେବେଳେ ଆମେ ଆସୁ, ସେତେବେଳେ ଆମର ଘ୍ରାଣେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ ଉଭୟ ସକ୍ରିୟ ହୋଇଯାଆନ୍ତି ଏବଂ ବାର୍ଦ୍ଧକ୍ୟ ଜନିତ ଯେଉଁ ଆମର ସେଇ ଇନ୍ଦ୍ରିୟର ଶକ୍ତି ଆସ୍ତେ ଆସ୍ତେ ହ୍ରାସ ପାଇବା କଥା, ସେ ହ୍ରାସ ପାଏ ନାହିଁ ଏବଂ ଆମ ଶେଷ ପର୍ଯ୍ୟନ୍ତ ସେ ବଳବତ୍ତର ହୋଇ ରୁହେ। ତ ଇଏ ହେଉଛି ବିଲେଇ ରଖିବା ଦ୍ୱାରା, ବିଲେଇ ପାଳନ କରିବା ଦ୍ୱାରା, ଯେମିତି କହିଲେ ଯେ ମଣିଷ ଗୃହପାଳିତ ପଶୁଠୁ ଅନେକ କିଛି ସିଧାସଳଖ ଭାବରେ ହେଉ ବା ପ୍ରତ୍ୟକ୍ଷ ବା ପରୋକ୍ଷରେ ହେଉ, ସେ ତା ଭିତରେ ଶକ୍ତି ପ୍ରାପ୍ତ କରେ। ତେଣୁ ଗୃହପାଳିତ ପଶୁ ବା ଗୃହରେ ପାଳିବା ନିହାତି ଆବଶ୍ୟକ କିଛି ପଶୁମାନଙ୍କୁ, ଯାହା ଆମେ କହୁଛେ ଯେ ଜୀବେ ଦୟା, ଆମେ ବଞ୍ଚିବା ସହିତ ଇଏ ଧରାପୃଷ୍ଠରେ ଅନ୍ୟ ପ୍ରାଣୀମାନେ ମଧ୍ୟ ବଞ୍ଚନ୍ତୁ ଏବଂ ଅନ୍ୟ ପ୍ରାଣୀମାନଙ୍କ ପାଇଁ ଆମ ପାଖରେ ଥିବା କର୍ତ୍ତବ୍ୟକୁ ଆମେ ସମ୍ପାଦିତ କରିବା ନିହାତି ଆବଶ୍ୟକ। ଶୁଣିଲେ ପଶୁପକ୍ଷୀ ଘରେ ରହିଲେ ସୁପ୍ରଭାବ କ'ଣ, ଶୁଣିଲେ ପଶୁପକ୍ଷୀ ଘରେ ରହିଲେ ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ କ'ଣ, ଆମ ଜୀବନ ଉପରେ ପ୍ରଭାବ କ'ଣ, ପଶୁପକ୍ଷୀଙ୍କ ସହିତ ଯୋଡ଼ି ହୋଇଥିବା ସବୁ ଆସ୍ତିବାଚକ ତତ୍ତ୍ୱ ଓ ନାସ୍ତିବାଚକ ତତ୍ତ୍ୱ, ସେମାନଙ୍କ ଦ୍ୱାରା ବ୍ୟାପୁଥିବା ରୋଗ। ଆଶା କରୁଛୁ ଏଇ ଛୋଟ କଥାକୁ ଆପଣ ନିଜ ବିରାଟ ହୃଦୟରେ ସାଇତି ରଖିବେ, ଜୀବନର ଅଭିଜ୍ଞତାରେ ନିଜ ଘରେ ଅନ୍ତତଃ ପ୍ରୟୋଗ କରିବେ। ଏତେ ସବୁ କଥା କହିଲା ବେଳକୁ ଏବେ ସମୟ ଆସି ପାଖରେ ଛିଡ଼ା ହେଲାଣି ଆଉ କହିଲାଣି ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ପ୍ରଥମେ ବିଦାୟ ଦେବି ବିଜ୍ଞାନୀ ଗୁରୁଙ୍କୁ ତାଙ୍କର ଏ ବୌଦ୍ଧିକ ଭାବ ବିନିମୟ ପାଇଁ ପଶୁପକ୍ଷୀଙ୍କ ଉଦ୍ଦେଶ୍ୟରେ। ଜୟ ଗୁରୁଦେବ ଗୁରୁଜୀ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଦିବ୍ୟାବଲୋକନ କାର୍ଯ୍ୟକ୍ରମରୁ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଜୟ ଗୁରୁଦେବ, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।